ଗୋଟିଏ ପଟେ ବ୍ରହ୍ମପୁର ଏମକେସିଜି ଦକ୍ଷିଣ ଓଡ଼ିଶାର ଗୋଟେ ଚିକିତ୍ସାର ପ୍ରାଣକେନ୍ଦ୍ର କହୁଥିବା ବେଳେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରାସଙ୍ଗିକତା ଆସିଛି। ଯେଉଁମାନେ ରାତିଦିନ ସେମାନେ ସେବା କରିଥିଲେ ରୋଗୀମାନଙ୍କର, ପ୍ରତ୍ୟେକଟି ୱାର୍ଡ଼ ସ୍ତରରେ ଯେତେବେଳେ ବି ସେମାନଙ୍କୁ ଡାକରା ପଡ଼ୁଥିଲା ହାଜର ହେଉଥିଲେ, ସେଇ ଆଟେଣ୍ଡାଣ୍ଟ ମାନେ କାହିଁକି ଏଇଭଳି ଭାବରେ ଧାରଣାକୁ ଓହ୍ଲାଇଛନ୍ତି? ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି। ଏହା ହେଉଛି ବ୍ରହ୍ମପୁର ଏମକେସିଜି। ଯେଉଁଭଳି ଭାବେ ବର୍ତ୍ତମାନ ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ସେମାନଙ୍କର ଦାବି ମଧ୍ୟ ରହିଛି ଯେ ଗୋଟେ ନିଯୁକ୍ତି ପ୍ରସଙ୍ଗ ଆସୁଛି, ଅନ୍ୟପଟେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆସୁଛି, ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସମସ୍ୟା ରହିଛି ଯାହାଦ୍ୱାରା କି ଆପଣମାନେ ଆଜି ଆନ୍ଦୋଳନ କରିଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା, ଯିଏକି 10-12 ବର୍ଷ ହେଲା ସଂସ୍ଥା ଗଞ୍ଜାମ ସିକ୍ୟୁରିଟି କୁନାପାଣିରେ ଯିଏ ନେଇଥିଲା, ସେଭଳି ଯଦି ସଂସ୍ଥା ଖରାପ ହୋଇଥାନ୍ତା ତାହେଲେ 12 ବର୍ଷ ହେଲା ସେ ସଂସ୍ଥା ନେଇନଥାନ୍ତା, ରହିନଥାନ୍ତା ଅଣ୍ଡର 10 ବର୍ଷ। ଆଜି ସେ ସଂସ୍ଥାକୁ ଓହରି କରି ଦିଆଯାଇଛି କେତୋଟି ପ୍ରେସର ଯୋଗୁଁ, ସେଇଟା ଆମେ ଇଏ ନାହିଁ। ବର୍ତ୍ତମାନ ଯେଉଁ ବି ସଂସ୍ଥା ନେଇଛି ସିଏ ଆମର ଷ୍ଟ୍ରେଙ୍ଥ ମାନେ ରିଜର୍ଭ ପିଲା ଓ ନୂଆ ପିଲାକୁ ମିଶେଇକି ଆମର ଷ୍ଟ୍ରେଙ୍ଥ ହେଉଛି କଲେଜ ପିଲା ମିଶିଲେ 250, ମେଡ଼ିକାଲ ଆଟେଣ୍ଡର ହେଉଛନ୍ତି ଆମର 225 ପିଲା। ବର୍ତ୍ତମାନ ସିଏ ଆମର ସଂଘ ତରଫରୁ କୌଣସି କ'ଣ କିଣି ଆମକୁ ଲିଷ୍ଟ ଦିଆଯାଇଥିଲା, 225 ପିଲା ନାଁ ଦିଆଯାଇଥିଲା ରିଜର୍ଭ ପିଲା ସହିତ ମିଶେଇକି, ଯେହେତୁ ସେମାନେ ମଧ୍ୟ କାମ କରିଛନ୍ତି ମେଡ଼ିକାଲ ପାଇଁ, ଡ୍ୟୁଟି କରି ଆସୁଛନ୍ତି କି 6 ମାସ କି 1 ବର୍ଷ କି 2 ବର୍ଷ, ଯେ ସେମାନେ କର୍ମଭାର ନିଯୁକ୍ତି ଦିନ ରାତି ପରିଶ୍ରମ କାମ କରୁଛନ୍ତି, ସେମାନଙ୍କୁ ବାଦ ଦିଆଯାଏ। ବର୍ତ୍ତମାନ 100, 15, 120, 30, 40 ପିଲାଙ୍କୁ ତାଙ୍କୁ ରଖାଯାଇଛି, ଅନ୍ୟ ପିଲାଙ୍କୁ ରଖାଯାଏ ନାହିଁ। ରଖିଲା କାହିଁକି, ଏମିତି ହେଲା କାହିଁକି ହେଲା? ସେ ସାର୍ ତାଙ୍କର କାର ଉପରେ ପ୍ରେସର ପଡ଼ୁଥିବ, କ'ଣ ହେଇଥିବ ଟଙ୍କା ପାଇଁ ବୋଲି ଟଙ୍କା ମଗିଆ ଆଳସରେ ସେମାନଙ୍କୁ ରଖାଯାଇକୁ ପେଣ୍ଡିଂ କରି ରଖାଯାଇଛି। ଆପଣମାନଙ୍କର ଏବେ ଦାବି କ'ଣ ରହୁଛି? ଆମର ଦାବି 225 ପିଲା ଯେଉଁ ଅଛନ୍ତି ରିଜର୍ଭ ସହିତ ସେମାନଙ୍କୁ ରଖାଯାଉ, ସେମାନଙ୍କୁ ତାଙ୍କେ ଯେଉଁ 2-3 ବର୍ଷ ହେଲା କାମ କରିଛନ୍ତି ତାଙ୍କର ବୁଲି ବି ତାଙ୍କୁ ଦିଆଯାଉ, ଏଇଠି ପଇସାର ପ୍ରଶ୍ନ ଉଠୁନି, ତାଙ୍କ କାମ ତାଙ୍କୁ ଦିଆଯାଉ। ଆଜି ସୁପରଭାଇଜର ହିସାବରେ ମୁଁ ଆପଣଙ୍କୁ ଏଇଟା ଡିମାଣ୍ଡ ଜଣାଉଛି। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସେମାନଙ୍କର ଗୋଟେ ଦାବି ରହୁଛି, ଏମାନଙ୍କୁ ଯେଉଁ ନିଯୁକ୍ତି ପ୍ରାସଙ୍ଗିକତା ଆସୁଛି, କାହିଁକି ନା ଦୀର୍ଘ ଦିନ ହେଲା ଯେତେବେଳେ ଏମାନେ କାମ କରୁଥିଲେ, ଅନ୍ୟମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଉଛି ଏମାନଙ୍କୁ ଛଟେଇ କରାଯାଉଛି, ଏ ଗୋଟେ ଅଭିଯୋଗ ହେଉଛି। ବା କ'ଣ କହିବେ, କେମିତି କାମ କରୁଛନ୍ତି ଯେ ଯେତେବେଳେ ପ୍ରତ୍ୟେକଟି, ଆପଣମାନଙ୍କର ତ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ରୋଗୀମାନେ ଯେତେବେଳେ ଆସନ୍ତି ଆପଣ ରିସିପ୍ଟଠୁ ଆରମ୍ଭ କରିବେ, କେମିତି କାମ କରୁଥିଲେ? ଆମେ ସାର୍ ରୋଗୀ ପ୍ରତି କେତେ ଅବହେଳା କରିନୁ, ସବୁ କାମ କରି ଆସୁଥିଲୁ। ଆସିଲା ପରେ ନୂଆ ଟେଣ୍ଡର ହେଲା, ନୂଆ ଟେଣ୍ଡର ହେଲା ବୋଲିକିନା ତାହେଲେ ଆମକୁ ଏତେ କଠିନ ଇଏ ଦେଲେ ଆମେ କିନ୍ତୁ ସହିବୁନୁ। ଏକ ତ ଆମର ସୁପରଭାଇଜର ବାହାର କଲେ, ସେଇ ସୁପରଭାଇଜର ରଖିବେନି, ନୂଆ ସୁପରଭାଇଜର କରିବେ, କିନ୍ତୁ ରଥବାବୁ ରହିବେ ଆମର ସୁପରଭାଇଜର। ଆଉ ଦ୍ୱିତୀୟରେ ଆମେ ଯେମିତି ଷ୍ଟୁଆର୍ଡ ଆମର ବୁଝୁଥିଲା ସେମିତି ଷ୍ଟୁଆର୍ଡ ବୁଝିବ, ଆମେ ସେମିତି ଡ୍ୟୁଟି କରିବୁ। ଏବେ ହଠାତ୍ କ'ଣ ହେଲା, ଆପଣ ଯେତେବେଳେ ଆସିଲେ ଡ୍ୟୁଟି କରିବା ପାଇଁ କ'ଣ ହେଲା, କାହିଁକି ଏମିତି କ'ଣ ହେଲା? ପରେ ଆମେ ଯେତେବେଳେ ଆସିଲୁ, ଆସିଲା ପରେ ଡ୍ରେସ୍ ଗୋଟେ ଗୋଟେ ଦେଲେ, ସେ ଡ୍ରେସ୍ ଲେଖା ହେଲା ସେ କ'ଣ କି ଅଭିରାମ କ୍ୟାଣ୍ଟିନ୍ ଏକ। ଦ୍ୱିତୀୟରେ ତାଙ୍କେ କହୁଛନ୍ତି, ସେମାନେ କହୁଛନ୍ତି ଯଦି 2 ଘଣ୍ଟା ତମର ଗୋଟେ 20 ମିନିଟ୍ ଲେଟ୍ ହେଲା ତାହେଲେ 2 ଦିନର ଦରମା କାଟିବି। ମାନେ କେତେ ଦୂର ଦୂରାନ୍ତରୁ ଆସୁଛୁ, ବାଙ୍ଗିଣୀବାଡ଼ି କେଉଁଠି ଆମେ କେଉଁଠି, ସେତେ ଦୂର ଆସିଲା କେଉଁଠି ଗୋଟେ ଟାୟାର ପାଞ୍ଚର ହବ, କ'ଣ ହବ, ତାହେଲେ କେମିତି ଇଏ କରିବୁ? ଆମର କ'ଣ କ'ଣ ଗୋଟେ ସୁବିଧା ଅସୁବିଧା ନାହିଁ? କିନ୍ତୁ ଟୁନା ପାଣିଗ୍ରା ଯିଏ ଆଗ ଟେଣ୍ଡର ନେଇଥିଲା ସିଏ ଆମକୁ କେଉଁଦିନ ଗୋଟେ ଏମିତି ପଦକ୍ଷେପ ନେଇନଥିଲା। ଗୋଟେ ଟେଣ୍ଡର ପ୍ରକ୍ରିୟାର ସମସ୍ୟା ଆସୁଛି ମ୍ୟାଡ଼ାମ, ଯେତେବେଳେ ଆଉ ଜଣେ ଟେଣ୍ଡର ନେଉଛନ୍ତି ତାଙ୍କର ନାଁରେ ଆପଣଙ୍କୁ ଟି ସାର୍ଟ ଦିଆଯାଉଛି, ସେଥିରେ ହସ୍ପିଟାଲର ନାଁ ରହୁଛି କି ନାହିଁ? ଏସବୁ ଠିକ୍ଠାକ୍ରେ କିଛି ନାଁ ନାହିଁ, କିଛି ନାହିଁ, ଖାଲି ତାଙ୍କ ନାଁଟା ଅଛି। ଆମର ଏମକେସିଜି ନାଁ ଦରକାର ଆମକୁ, ଆମେ କୌଣସି ଯଦି ଯିବା ବୋଲେ କେଉଁଠି ପୋଲିସ କ'ଣ ଧରିଲା, ତମେ କେଉଁଠି କାମ କରୁଥିଲ, ଆମକୁ କ'ଣ ଆମେ କ'ଣ ସମାଧାନ କହିବୁ? ସେଇଟା ପାଇଁ ଆମେ ଚାହୁଁଛୁ କି ସେ ଏମକେସିଜି ନାଁ ଦରକାର। ସେ ଟୋକେନ୍ କ'ଣ ଦେଇଛନ୍ତି? ଟୋକେନ୍ ଦେଇଛନ୍ତି ଏଇଟା ନିଶ୍ଚିତ ଭାବେ ଆପଣ ଯେମିତିକି ଯେଉଁଭଳି ଭାବରେ ପ୍ରତ୍ୟେକଟି ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଆଇଡି କାର୍ଡ଼ର ମଧ୍ୟ ସେମାନଙ୍କୁ ଯେମିତିକି ଏମକେସିଜିର ନାଁ ରହିନାହିଁ, ଏମକେସିଜିର ନାଁ ରହିବା ପାଇଁ ମଧ୍ୟ ସେମାନେ ଦାବି ଜଣାଉଛନ୍ତି। ଯେମିତିକି ପୁରା ଘଟଣା ରହିଛି ଯେ ଯେଉଁଭଳି ଭାବରେ ଗୋଟେ ନିଯୁକ୍ତି ପ୍ରସଙ୍ଗ ଆସୁଛି, ଅନ୍ୟପଟେ ସେମାନଙ୍କର ବାକି ଲୋକଙ୍କର ଯେତେବେଳେ ଛଟେଇ କରାଯାଉଛି, ଅନ୍ୟ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି, ଏସବୁକୁ ନେଇକି ସବୁ ସମସ୍ୟାର ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଭାଇ କ'ଣ କହିବେ, ମୋଟାମୋଟି ଭାବରେ ଆପଣମାନେ ଏହାକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି, ଯେତେବେଳେ 200ରୁ ଅର୍ଦ୍ଧ ଏଇଭଳି ଭାବରେ ସ୍ୱାସ୍ଥ୍ୟ କର୍ମଚାରୀ ଆସିକି ମଧ୍ୟ ସ୍ୱାସ୍ଥ୍ୟ ସେବା ତ ଗୋଟେ ପଟେ ବିପର୍ଯ୍ୟସ୍ତକୁ ଆମେ ଜାଣିଛେ ଆଗରୁ, ଏଇ ଯେଉଁ ଗୋଟେ ସମସ୍ୟା କେମିତି ଦେଖୁଛନ୍ତି? କଥା ହେଲା, ଓଡ଼ିଶା ସରକାରକୁ ବାରମ୍ବାର ଦାବି ସତ୍ତ୍ୱେ ଗୁରୁତ୍ୱପୂର୍ଣ୍ଣ ସେବା କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସେମାନେ ଘରୋଇ ସଂସ୍ଥା ହାତକୁ ଟେକି ଦେଉଛନ୍ତି, ଯାହାରି ଫଳରେ ଘରୋଇ ସଂସ୍ଥାର ନିର୍ଯାତନାରେ
ବର୍ଷ ବର୍ଷ ଧରି କର୍ମଚାରୀମାନେ ଭୟଭୀତ ଭାବେ କାମ କରୁଛନ୍ତି। ଏହିଭଳି ଏହି ପ୍ରସଙ୍ଗରେ ବ୍ରହ୍ମପୁର ଏମକେସିଜିରେ କାର୍ଯ୍ୟରତ 250 ଜଣ ଆଟେଣ୍ଡାଣ୍ଟ ଭାଇ ଭଉଣୀମାନେ ସେମାନେ କାମ କରୁଥିଲେ ମଧ୍ୟ ଗତ ଆନ୍ଦୋଳନ ମାଧ୍ୟମରେ ଫଳରେ ସେମାନେ କହିଥିଲେ ଯେ ଗଞ୍ଜାମ ସିକ୍ୟୁରିଟି ଅଧୀନରେ କାମ କଲା ସମୟରେ ଯେ ଏଜେନ୍ସି ପରିବର୍ତ୍ତନ ହେଲେ ମଧ୍ୟ କୌଣସି କର୍ମଚାରୀର ଚାକିରି ଯିବନି। କିନ୍ତୁ ଆଜି ଯେତେବେଳେ ଗଞ୍ଜାମ ସିକ୍ୟୁରିଟିର ଅବଧି ସରିଯାଉଛି, ଅଭିରାମ ନାମକ ଏକ ସଂସ୍ଥା ଆଜି ଏମକେସିଜିକି ଆସିଛି, ସେଇଠି ସେମାନଙ୍କ ଚାକିରି ସୁରକ୍ଷିତ ନାହିଁ। ସେଇରୁ 40-50 ଜଣ ପିଲାକୁ ଛଟେଇ କରିଦେଇକି ବାହାରୁ ଦୁର୍ନୀତି କରି ଆଉ 50 ପିଲାକୁ ନିଯୁକ୍ତ ଦିଆଯାଉଛି। ଏହାକୁ ନେଇ ଆଜି କର୍ମଚାରୀମାନେ ଆମେ ସୁପରିଟେଣ୍ଡେଣ୍ଟକୁ ଜଣାଉଛୁ ଯେ ନୂତନ ଟେଣ୍ଡର ପ୍ରକ୍ରିୟାରେ ସବୁ ପିଲାକୁ ରଖାଯାଉ, ସମସ୍ତଙ୍କୁ କାର୍ଯ୍ୟର ନିରାପତ୍ତା ଦିଆଯାଉ, ସେମାନଙ୍କୁ କ୍ୱାର୍ଟର ଦିଆଯାଉ। ଯଦି ଘଣ୍ଟାଟି କାମରେ ବିଳମ୍ବରେ ସେ ଆସିଗଲା ତେବେ କାର୍ଯ୍ୟରୁ ତାକୁ ଅତ୍ୟବାହିତ କରିଦେବା ପାଇଁ ଯେଉଁ ନିୟମ ଗୋଟେ ହାୟର ଆଣ୍ଡ ଫାୟର ନୀତି କରାଯାଉଛି, ଏଇଟାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଏଇଟା ନହେଲା, 7 ଦିନ ଭିତରେ ଯଦି ଦାବି ସମାଧାନ ନହେଲା ତେବେ ଆମେ କାର୍ଯ୍ୟ ବନ୍ଦ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ। ନିଶ୍ଚିତ ଭାବେ ସେମାନେ ଯେମିତି କହୁଥିଲେ ଯେ ଆଗକୁ ମଧ୍ୟ ଆନ୍ଦୋଳନ ରହିବ, ହଁ, ଯେତେବେଳେ ଆପଣ ଦୀର୍ଘ ଦିନ ଧରିକି କାମ କରୁଥିଲେ ବର୍ତ୍ତମାନ ସମୟରେ ହଠାତ୍ ଏମିତି ଗୋଟେ ପ୍ରକ୍ରିୟା ନିଆଯାଉଛି, ଆପଣଙ୍କର ତ ଦାବି ନିଶ୍ଚିତ ରହିବ ଯେ ଯେଉଁଭଳି ଭାବରେ ପୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଏମିତି କେତେ ଦିନ ବସିବେ? କାହିଁକି କିଏ ପ୍ରକ୍ରିୟା ଅଧିକାରୀ ଆସିକି ଶୁଣିଲେଣି ଆପଣଙ୍କ କଥା? ନା, ସେ ଭିତରେ କ'ଣ ସେମାନେ କଥାବାର୍ତ୍ତା ହେଉଛନ୍ତି ଆମର ପଦକ୍ଷେପ ନେବା ପାଇଁ? ଭିତରେ ଅଫିସ ଭିତରେ ସାର୍ ମାନେ ସବୁ ପଦକ୍ଷେପ ନେଉଛନ୍ତି କଥାବାର୍ତ୍ତା ହେବା ପାଇଁ, ବର୍ତ୍ତମାନ କ'ଣ ହେବ କିଛି ଆମେ ଜଣେଇନୁ, ବୁଝିଲୁ? କିନ୍ତୁ ଆମେ HIV ମାନେ HBS କରୋନା ଏସବୁ ଯେଉଁ ପରିସ୍ଥିତି, କଠିନ ପରିସ୍ଥିତିରେ କାମ କରିକି ଛୁଆ ପିଲାମାନଙ୍କୁ ଘରେ ରଖିକି କାମ କରି ଆସୁଛୁ, ୟା ଭିତରେ ଯଦି କାହାକୁ ଛଟେଇ କରିବେ କିମ୍ବା କୌଣସି ଅନ୍ୟ ପ୍ରକାର କଠିନ ପରିସ୍ଥିତିରେ ଇଏ କରିବେ, ସେଇଟା ସେଥିପାଇଁ ଆମେ ମନ ଦୁଃଖିତ। ସବୁ ପିଲା ଆମର ରହିବା ଦରକାର, ଆମକୁ ଯେମିତି ଦରମା 9-10 ହଜାର କି ଯାହା କିଛି ଯେମିତି ପେମେଣ୍ଟ ମିଳିବା ଦରକାର, ବାସ୍ ସେତିକି ଆମର ଦାବି ହେଲେ। ନିଶ୍ଚିତ ଭାବେ ଯେମିତି ସେମାନଙ୍କର ପ୍ରତିକ୍ରିୟା ସେଇ ମୋଟାମୋଟି ଭାବରେ ନିଯୁକ୍ତି ପ୍ରସଙ୍ଗକୁ ଆସୁଛି, ଭାଇ କ'ଣ କହିବେ? ଗୋଟେ ଗୋଟେ ରୋଗୀଙ୍କର ସମସ୍ୟାର ମଧ୍ୟ ଏବେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ରୋଗୀମାନେ, ଅନ୍ୟପଟେ ଆପଣ ସେବା ଯୋଗାଉଥିଲେ, ଏ ସବୁ ଭିତରେ ଆଶା କରୁଛନ୍ତି ଯେ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟକୁ ଆସୁଛନ୍ତି, ହୁଏତ ସାର୍ ମଧ୍ୟ ଶୁଣିବେ ଆପଣଙ୍କର ସମସ୍ୟାର ସମାଧାନ ହେବ, ଯେମିତିକି ଟେଣ୍ଡର ପ୍ରକ୍ରିୟାକୁ କରାଯାଇଛି, ଆପଣଙ୍କୁ ନିଯୁକ୍ତି ଛଟେଇ କରାଯାଇଛି। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ପରିସ୍ଥିତି ଦେଇକି ଗତି କରୁଛି, ତାହିଁରେ ଆଜ୍ଞା ଆମେ 2015 ଡ୍ୟୁଟି କରିକି ତାହିଁରେ ଆମର ଲିଷ୍ଟରେ 186 ଲିଷ୍ଟରେ ଆମ ନାଁ ନାହିଁ। 2019 ଯିଏ ଡ୍ୟୁଟି କରୁଛି ତାର ଲିଷ୍ଟ ଅଛି, ମାନେ ଏଇଠି ଆମେ ବୁଝିବା କଥା ଯେ ଏଇଠି କେତେ ପ୍ରକାର ରାଜନୀତି ହେଉଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯିଏ ଯେଉଁ ପ୍ରକାରରେ ସତ୍ୟର କାମ କରୁଛନ୍ତି ତାକୁ ସେ ପ୍ରକାରରେ ଆପଣ ନିଯୁକ୍ତି ଦିଅନ୍ତୁ। ଏଠି ପଇସା ନେଇକିରି ଏତା କରିବାର କିଛି କାରଣ ନାହିଁ। ଦେଖନ୍ତୁ, ଆମେ 2014 ଡ୍ୟୁଟି କରୁଛୁ, ଆମ ନାଁ ଏଇରେ ନାହିଁ। ଯିଏ 2019 ଡ୍ୟୁଟି କରୁଛି ତାର ନାଁ କେମିତି ଆଇଲା? ଏଇଟା ଆପଣ ଟିକେ ବୁଝନ୍ତୁ, ଆମକୁ ନ୍ୟାୟ ଦେବା ପାଇଁ ମୁଁ ଏତିକି ଦାବି କରୁଛି। ନିଶ୍ଚିତ ଭାବେ ଯେମିତିକି ସେମାନଙ୍କର ଦାବି ରହୁଛି ଯେ ଯେଉଁଭଳି ଭାବରେ ଆମକୁ କିଛିଟା ମାତ୍ରାରେ ଛଟେଇ କରାଯାଉଛି, ଯେଉଁମାନେ କି ପୁରାତନ କର୍ମଚାରୀ ରହିଥିଲୁ, ହଠାତ୍ ଏମିତି ଗୋଟେ ଆଉ ଜଣେ ସଂସ୍ଥା ନେଉଛି, ସଂସ୍ଥା ନେବା ପରେ ଏମିତି ଆମର ଯେଉଁଭଳି ଭାବରେ ସମସ୍ୟା ହେଉଛି, ଗୋଟିଏ ପଟେ ଦୀର୍ଘ ଦିନର ଆମେ କାମ କରୁଛୁ ବ୍ରହ୍ମପୁର ଏମକେସିଜିର ରୋଗୀ ସେବା କରୁଛୁ, କିନ୍ତୁ ଅନ୍ୟପଟେ ଛଟେଇ ପ୍ରାସଙ୍ଗିକତା ନିଶ୍ଚିତ ଭାବେ ଗୋଟେ ସେମାନଙ୍କୁ ଆଘାତ ଦେଉଛି। ହୁଏତ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବେ ବ୍ରହ୍ମପୁର ଏମକେସିଜି କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବେ, ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଇପାରିବ। ବ୍ରହ୍ମପୁର ଏମକେସିଜିରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।